ଆଜି ହେଉଛି 17/4/2024। ଆଜିର ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ତାପମାତ୍ରା ବୃଦ୍ଧି ଯୋଗୁଁ 3 ଦିନ ପାଇଁ ବିଦ୍ୟାଳୟ ବନ୍ଦ ରହିବ। ତ ପୂର୍ବରୁ ପାଣିପାଗ ବିଭାଗ ଏ ସମ୍ପର୍କରେ ବିଭିନ୍ନ ସୂଚନା ଦେଇଥିଲେ ଯେ 18, 19, 20 ତାରିଖରେ ତାପମାତ୍ରା 43 ଡିଗ୍ରୀରୁ 45 ଡିଗ୍ରୀକୁ ବୃଦ୍ଧି ପାଇବ। ଏ ଘଟଣାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର 18, 19, 20କୁ ଅଫିସିଆଲ ଭାବରେ ଛୁଟି ଡିକ୍ଲେୟାର କରିଛନ୍ତି। ପିଲାମାନେ ବିଦ୍ୟାଳୟକୁ ଯିବା ସମୟରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେମାନେ ମାତ୍ରା ବୃଦ୍ଧି ଯୋଗୁଁ ସେମାନେ ଅଂଶୁଘାତରେ ପୀଡ଼ିତ ହେଉଥିଲେ। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର 18, 19, 20କୁ ଛୁଟି ଘୋଷଣା କରିଛନ୍ତି। ଏହି ସୂଚନା ଓ ଲୋକ ସମ୍ପର୍କ ବିଭାଗ ଏକ ନୋଟିସ୍ କରିଛନ୍ତି। ସମ୍ପ୍ରତି ରାଜ୍ୟର ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ ରଖିଛନ୍ତି। ଚଳିତ ଏପ୍ରିଲ 18ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ 3 ଦିନ ପାଇଁ ବନ୍ଦ ରହିବ। ତ ଏ ସମ୍ପର୍କରେ Information and Public Relation Department ସୂଚନା କରିଛନ୍ତି। ତ ଏସବୁ ଦିନଗୁଡ଼ିକ ବିଦ୍ୟାଳୟ ବନ୍ଦ ରହିବ। ବର୍ତ୍ତମାନ ପାଇଁ 3 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ, 18, 19 ଏବଂ 20 ତାରିଖରେ।